ଦେଖନ୍ତୁ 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 ଭୟାନକ ଇଏ ଆହୁରି କମିଗଲାଣି ଟିକେ ନହେଲେ ୟା ପୂର୍ବରୁ ଆହୁରି ଭୟାନକ ଥିଲା। ଖାଲି ଧୂଆଁ ଧୂଆଁ ଦେଖାହେଉଛି ଚାରିଆଡ଼େ ଧୂଆଁ। ଆଜ୍ଞା ଏଇ ନଜାରା ନେବାର ଅଛି ତ ଆପଣ ପଳେଇ ଆସନ୍ତୁ ଆମର ସାଉଥ ଓଡ଼ିଶା ଯେତିକି ରହିଲା କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି ଏଇ ସବୁ ପଟେ ପଳେଇ ଆସନ୍ତୁ। ବଢ଼ିଆ ଏଇଭଳିଆ ଡେଲି ଧୂଆଁ ଧୂଆଁ କୁହୁଡ଼ି ଦେଖିବେ। ଆଜ୍ଞା ଦେଖନ୍ତୁ ମୋ ପଛପଟେ ଖାଲି କୁହୁଡ଼ି ହିଁ କୁହୁଡ଼ି। ଆପଣ ଭାବୁଥିବେ ଭୋରୁ 5:30 ଖଣ୍ଡେ ହେଇଛି ବୋଧେ କି 6ଟା ହେଇଛି। ନା, ଟାଇମ୍ ଦେଖାଉଛି ଆପଣଙ୍କୁ କେତେଟା ହେଲାଣି। ଦେଖନ୍ତୁ ସକାଳ 8:04। ଏମିତି ଲାଗୁଛି ଯେମିତି ରାତି 3ଟା କି 4ଟା ବେଳୁ ଉଠା ହେଇଛି। ନହେଲେ ଆପଣଙ୍କ କଥା ଅନୁସାରେ 5:30 କି 6ଟା। କିନ୍ତୁ ଇଏ ଯେଉଁ ଘୋର କୁହୁଡ଼ି, ଘୋର ଅନ୍ଧକାର, ଏ ଅନ୍ଧକାର ଦୂର ହେବ 10ଟା ବେଳକୁ। ଆପଣମାନେ କ'ଣ କରିବେ କୁହନ୍ତୁ? ଏଇଭଳିଆ ଯଦି କୁହୁଡ଼ି ରହିବ କାମ କରତେ ଇଚ୍ଛା ହେବ, କିନ୍ତୁ ବାଧ୍ୟ ହେଇକି ଉଠିବାକୁ ପଡ଼ୁଛି। ନହେଲେ ମା ପିଟିକି ଫଟେଇ ଦେବ ପିଠି। ସେଥିପାଇଁ ଉଠିକି ସକାଳୁ ଦେଖନ୍ତୁ ରେଡ଼ି ହେବାକୁ ପଡ଼ିଲା। ନହେଲେ ନାହିଁ କମ୍ବଳ ଭାଇ ଜିନ୍ଦାବାଦ। ଓଃ ସାଙ୍ଗ ସେ ବେଷ୍ଟ ଫ୍ରେଣ୍ଡ ଶୀତ ଦିନର। ଶୋଇ ପଡ଼ିଥାନ୍ତୁ ଶାନ୍ତିରେ। କିନ୍ତୁ ଦେଖନ୍ତୁ ଘନ କୁହୁଡ଼ି, ଘନ ଘନ